ମାର୍କେଟରେ ଦେଖିଥିବେ ଯେଉଁ ବଡ଼ ବଡ଼ ଏମିତି ଲଙ୍କା ମିଳେ, ତା'ର ପକୋଡ଼ା ସମସ୍ତଙ୍କୁ ଭଲ ଲାଗେ ଖାଇବାକୁ, ଆଉ ଆପଣମାନେ ବି ତା'ର ପକୋଡ଼ା ଖାଇଥିବେ। କିନ୍ତୁ ମୁଁ ଆଜି ଗୋଟେ 100% ପୁରା ନ୍ୟୁ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ମସଲା ଲଙ୍କା ଭଜା। ଥରେ ଯଦି ଖାଇବେ ନା, ପାଟିରୁ ଛାଡ଼ିବନି। ଏକଦମ ଏତେ ଟେଷ୍ଟ ଲାଗିବ, ଆପଣ ଯାହାକୁ ବି ଖାଇବାକୁ ଦେବେ ସମସ୍ତେ ଆପଣଙ୍କର ପ୍ରଶଂସା କରିବେ। ପୁରା ନୂଆ ରେସିପି, ଥରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଡେରି ନକରି ଚାଲନ୍ତୁ ତିଆରି କରିବା ମସଲା ଲଙ୍କା ଭଜା। ବଡ଼ ଲଙ୍କାକୁ ମୁଁ ଭଲ ଭାବରେ ଧୋଇକି ଗୋଟେ ଶୁଖା କପଡ଼ାରେ ପୋଛି ଦେଇଛି, ପାଣି ଯେମିତି ଏଥିରେ ରହିବନି। ଛୁରୀ ସାହାଯ୍ୟରେ ଅଧା କାଟିବା। ଦେଖନ୍ତୁ, ମୁଁ ଯେମିତି କାଟିଛି ସେମିତି କାଟିବେ। ତା ଭିତରେ ଯେଉଁ ମଞ୍ଜି ଅଂଶଟା ଅଛି ତାକୁ ସବୁ ବାହାର କରିଦେବା। ଭଲ ଭାବରେ ସବୁ ବାହାର କରିଦିଅନ୍ତୁ। ସବୁ ଲଙ୍କାକୁ ଏମିତି ମଝିରୁ ଅଧା କାଟିକି ମୁଁ ସବୁ ମଞ୍ଜି ଗୁଡ଼ାକୁ ଭିତରୁ ବାହାର କରିଦେଉଛି। ସବୁ ଲଙ୍କାରୁ ମୁଁ ଏମିତି ମଞ୍ଜି ବାହାର କରିନେଲି। ଏଠି ମୁଁ ସିଝା ଆଳୁ ନେଇଛି। ଆଳୁରୁ ଚୋପା ସବୁ ଛଡ଼େଇ ନେବା। ଚୋପା ଛଡ଼େଇଲା ପରେ ଭଲ ଭାବରେ ଆଳୁଟାକୁ ଚକଟି ନେବା ହାତରେ। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଭଲ ଭାବରେ ଚକଟିଲା ପରେ ପ୍ୟାନ୍ରେ ତେଲ ପକାଇ ନେଲି। ତେଲକୁ ଗରମ ହେବାକୁ ଛାଡ଼ିଦେବା। ଏଥିରେ ଟିକେ ଲୁଣ ପକାଇ ନେବା। ତାପରେ ଲଙ୍କାକୁ ଏଥିରେ ପକାଇକି ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ୍ ଭାଜିବା। ମନେ ରଖିବେ, ଯେମିତି ହାଲକା ହାଲକା ଗୋଲ୍ଡେନ୍ର ପ୍ୟାଚେସ୍ ଆସିବ, ତାପରେ ଓଲଟେଇକି ଆର ପଟଟାକୁ ବି ଭାଜିବା। ଏମିତି କରିକି ବୁଲେଇ ବୁଲେଇକି ମୁଁ ଚାରିପଟେ ଭଲ ଭାବରେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିଦେଲି। ଦେଖନ୍ତୁ, ଲଙ୍କାଟାକୁ ଓଲଟେଇ ଦେଉଛି। ପୁଣି କଭର୍ କରିଦେବା। ଆର ପଟଟା ବି ଯେମିତି ଭଲ ଭାବରେ ଭାଜି ହେଇଯିବ। ଏଇନା ଦେଖନ୍ତୁ, କାଢ଼ିକି ମୁଁ ଦେଖାଉଛି, ଆର ପଟଟା ବି ଭଲ ଭାବରେ ଗୋଲ୍ଡେନ୍ ହେଇଗଲାଣି। ସାଇଡ଼୍ଟାକୁ ବି ଭଲ ଭାବରେ ଓଲଟେଇକି ସାଇଡ଼୍ଟାକୁ ବି ଭାଜି ନେବା। ଯେମିତି ତାକୁ କଭର୍ କରିଦେଉଥିବେ, ନହେଲେ ଉପରକୁ ଛିଟକିବ, ତେଣୁ କଭର୍ କରିଦେଉଥିବେ। ଚାରିପଟେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଏଥିରେ ପାଣି ଟିକେ ଅଳ୍ପ ଦେବେ, ବେଶୀ ଦେବେନି। ପାଣି ଟିକେ ଛିଞ୍ଚି ଦେଇକି ଏଥିରେ ମୁଁ ଘୋଡ଼େଇ ଦେଲି, ଯେମିତି ଲଙ୍କାଟା ସିଝିଯିବ। ଲଙ୍କାଟା ଟିକେ ସିଝିଗଲେ ପାଟିକୁ କଚକଚ ଲାଗିବନି, ଭଲ ଲାଗିବ, ସଫ୍ଟ ଲାଗିବ ଖାଇବାକୁ। ଭଲ ଭାବରେ ସିଝିଲା ପରେ କାଢ଼ିଦେଲି। ସେଇ ପ୍ୟାନ୍ରେ ମୁଁ ଟିକେ ତେଲ ପକାଇଦେଲି। ସେଥିରେ ଗୋଟେ ଚାମଚ ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଗରମ ମସଲା ଆଉ ଲଙ୍କା ଗୁଣ୍ଡ ସବୁକୁ ଭଲ ଭାବରେ ମିକ୍ସ କଲା ପରେ ଆଳୁକୁ ଯେଉଁ ସିଝେଇକି ରଖିଥିଲି ତାକୁ ପକାଇ ନେବା। ସ୍ୱାଦ ହିସାବରେ ଲୁଣ ଦେବା। ଆଳୁଟାକୁ ମସଲାରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ପାଖାପାଖି 2 ମିନିଟ୍ ଛାଡ଼ିଦେବି ଆଳୁଟାକୁ ଭାଜି ହେବା ପାଇଁ, ଯେମିତି ମସଲାଟା ପୁରା ଭେଦିଯିବ ଆଳୁ ସହିତ। ତେଣୁ 2 ମିନିଟ୍ ପାଖାପାଖି ଛାଡ଼ିଦେବା। 2 ମିନିଟ୍ ପରେ ଆମେ ଆଳୁଟାକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ବଢ଼ିଆ ଭାବରେ ଭାଜି ହେଇଗଲାଣି। ଆକୁ ଗୋଟେ ଜାଗାରେ କାଢ଼ି ନେଉଛି। କାଟିକି ରଖିଥିବା ଧଣିଆ ପତ୍ର ପକାଇକି ଭଲ ଭାବରେ ମିକ୍ସ କରିଦେଲି। ଗୋଟେ ପାତ୍ରକୁ ଆକୁ କାଢ଼ି ନେବା। ଲଙ୍କାକୁ ଭାଜିକି ରଖିଥିଲେ, ଲଙ୍କା ଭିତରେ ଆଳୁର ଷ୍ଟଫିଂକୁ ପୂରେଇବା। ତାକୁ ଭଲ ଭାବରେ ଏମିତି କଭର୍ କରିଦେବା। ଭଲ ଭାବରେ ଯେତିକି ଆମାଉଣ୍ଟର ପଶିବ ସେଇ ହିସାବରେ ଦେବେ। ଏମିତି କରିକି ସବୁ ଲଙ୍କାରେ ମୁଁ ଆଳୁର ପୁରକୁ ଦେଇଦେଉଛି। ଦେଇଦେଲା ପରେ ଆମେ ଗୋଟେ ପ୍ୟାନ୍ରେ ତେଲ ନେବା। ଅଳ୍ପ ତେଲ ପକାଇକି ଆକୁ ହାଲକା ହାଲକା ଭାଜିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ବେଶୀ ହାଇ ଫ୍ଲେମ୍ କରିବେନି। ଏଣା ତେଲ ପକାଇଲା ପରେ ଯେଉଁ ଆଳୁ ସାଇଡ଼୍ ପଟଟା ଅଛି ସେଟାକୁ ତଳ ପଟକୁ ରଖିବା, ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିକି ଭାଜିବା, ଯେମିତି ସେପଟଟା ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ତାପରେ ମୁଁ ଓଲଟେଇ ଦେଉଛି। ଦେଖନ୍ତୁ, ଓଲଟେଇକି ଆର ପଟଟାକୁ ବି ଟିକେ ଭାଜି ନେବା। ଆର ପଟଟା ଭାଜି ହେଲା ପରେ ପାଖାପାଖି ଗୋଟେ ମିନିଟ୍ ଭିତରେ ଏଇଟା ଭାଜି ହେଇଯିବ, 1ରୁ 2 ମିନିଟ୍ ଭିତରେ। ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ଥରେ ଏଇଟା କରିକି ଖାଆନ୍ତୁ, ଏତେ ଟେଷ୍ଟ ଲାଗିବ ନା, ଯାହାକୁ ବି ଦେବେ ଆପଣଙ୍କର ପ୍ରଶଂସା ତ ନିଶ୍ଚିନ୍ତ କରିବ, ଆଉ ଆପଣଙ୍କୁ ବି ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତେବେ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।